Hi guys, welcome to my channel Mar Vishwa Entertainment. ସେତିକି ଥାଉ ଚାଲ ଆମେ ଯାଉଛୁ ଗୋଟେ ଜାଗାକୁ। ଆପଣଙ୍କ ପାଇଁ ସେ ଜାଗା ସସ୍ପେନ୍ସ ରହିବ। ଇଏ ହେଉଛି ଆମ ବାଘରେ ବସିବା। ଜାଣିଥିବ ତ ବାଘ ଥରେ ଶିକାରରୁ ବାହାରିଲେ ଶିକାର ନ କଲା ପର୍ଯ୍ୟନ୍ତ ସେ ଛାଡ଼େନି। ବାଘ ଷ୍ଟାର୍ଟ ହେଲା। ବାଘକୁ ଆମେ ବୁଲାଉଛନ୍ତି ବିଶୁ ବାବୁ। ଗାଡ଼ି ବୁଲେଇଲେ ଦେଖନ୍ତୁ। ଇଏ ହେଉଛି ଆମ ଦୟା ନଈ। ଏଥିରୁ କେବେ ପାଣି ଶୁଖେନି। ନାଇଁ କରୁଥିବ, ମାଛ ଧରିବାକୁ ଇଚ୍ଛା ହଉଥିବ, ଧନ ଖାଲି କନ କନ। ଇଏ ହେଉଛି ପିପିଲି ରୋଡ୍ ଟ୍ୟାକ୍ସ ଟୁଲ୍ ଗେଟ୍। ଆପଣମାନେ ତ ଜାଣିଥିବେ ପାସ୍ କଲୁ। ଇଏ ହେଉଛି ଦେଖନ୍ତୁ ଭଲସେ, ଟୁଲ୍ ଗେଟ୍ ଏମିତି ହେଇଥାଏ। ଆଉ ଆମେ ଏବେ ଟୁଲ୍ ଗେଟ୍ ପାସ୍ କରିଗଲୁ। ଇଏ ହୁଅନ୍ତି ଆମ ବିଶୁ ବାବୁ। ଆଉ ତୁ ଗାଡ଼ି ଚଲାଉଛନ୍ତି ତ ସୁରେଶ। ପାଖେଇ ଗଲୁ ଆମେ ଯାଉଛୁ। ଇଏ ହେଉଛି ପିପିଲ ପେଟ୍ରୋଲ ଟ୍ୟାଙ୍କି। ଏଥିରେ ଏବେ ଟାଙ୍କି ଫୁଲ୍ କରାହବ। ଦେଖନ୍ତୁ ଟାଙ୍କି ଫୁଲ୍ କରାହେଲା। ଦେଖନ୍ତୁ ଆମ ସୁରେଶ ଟାଙ୍କି ଖୋଲିଲେ। ଆଉ ଟାଙ୍କି ବାଲା ତେଲ ଭରିଗଲେ। ଟାଙ୍କି ଫୁଲ୍ କଲା ପରେ ତ ଆମେ ରଡିବୁ ଆଉ। ଭଲସେ ଦେଖନ୍ତୁ। ଇଏ ହେଉଛି ଆମ ମାଳତୀ ପାଟପୁର ବସ୍ ଷ୍ଟାଣ୍ଡ। ଇଏ ମାଳତୀ ପାଟପୁର ରେଳବାଇ ଷ୍ଟେସନ। ଆପଣମାନେ ଦେଖନ୍ତୁ, କେତେବେଳେ ବି ଆସିଲେ ଏଇଠି ଓହ୍ଲେଇକି ପୁରୀ ବି ଯାଇପାରିବେ। ବସ୍ ଅଟୋ ସବୁ ମିଳିବ ଆପଣଙ୍କୁ ଏଠି। ବାମପଟ ସାଇଡ଼ରେ ଦେଖନ୍ତୁ, ଇଏ ହେଉଛି ଷ୍ଟେସନ। ଦେଖନ୍ତୁ ଭଲସେ ଦେଖିଥାନ୍ତୁ, ଇଏ ହେଉଛି ଷ୍ଟେସନ। ଆମେ ପହଞ୍ଚିଗଲୁ। ଦେଖନ୍ତୁ ଆପଣମାନେ ଭଲସେ ଭିଡ଼ିଓକୁ ସ୍କିପ୍ କରିବେନି, ଦେଖି ଚାଲିବେ। ଆପଣ ଆମକୁ ଭଲ ଦେଖନ୍ତୁ। ଆମେ ପୁରୀ ଏଣ୍ଟ୍ରି କଲୁ। ଇଏ ହେଉଛି ଆମ ଭାରତର ମାନ ଶାନ ଜାନ ଜାତୀୟ ପତାକା। ଜୟ ହିନ୍ଦ। ହେଉଛି ପେଟ୍ରୋଲ ଟାଙ୍କି। ଦେଖନ୍ତୁ ଏଇଠୁ ଆପଣ ଯଦି ଛାତପଡ଼ା ଯିବାକୁ ଚାହୁଁଛନ୍ତି ତାହେଲେ ଡାହାଣ ପଟକୁ ଗଲେ ଛାତପଡ଼ା ଯିବେ। ଆମେ ପୁରୀ ଯାଇଥାଉ, ସେଥିପାଇଁ ସିଧା ଯାଉଛୁ। ସିଧା ଗଲେ ପୁରୀ। ଆଉ ଦେଖନ୍ତୁ ପୁରୀର ଷ୍ଟାଇଲ ଦେଖନ୍ତୁ, ସବୁ ଚେଞ୍ଜ ହେଇଯାଇଛି। ଆଉ ଇଏ ହୁଅନ୍ତି ଆମର ପୁରୀ ଛକ। ଜୟ ଜଗନ୍ନାଥ ସ୍ୱାମୀ। ଏ ହେଉଛି ପୁରୀ ଛକ। ସାନ ଭାଇ ଭାବିକି ଟିକେ ଆମକୁ ଉପରକୁ ଉଠାନ୍ତୁ, ଆମ ଭିଡ଼ିଓ ଦେଖନ୍ତୁ। ଚାଲନ୍ତୁ ଯିବା। ବାଟରେ ଦେଖିଲୁ ଏଇଟା ହେଉଛି 18ନଳା ବ୍ରିଜ। ଚାଲନ୍ତୁ। ବାଟରେ ଯାଉ ଯାଉ ଦେଖିଲୁ ଏମିତି ଏକ ମୂରତି, ମନ ରହିଗଲା ମୋର ସେଇଠି। ବିଶୁବାବୁ କହିଲେ ରୁହ ଏଇଠି, ଦେଖିବାକୁ ଚାଲ ଯିବା ସେମିତି ମୂରତି। ଆସନ୍ତୁ ଦେଖିବା, ମୋ ସାଙ୍ଗରେ ଆସନ୍ତୁ। ଆଉ ସେ ମୂର୍ତ୍ତି ଦେଖନ୍ତୁ। ଇଏ ହେଉଛି ମୂର୍ତ୍ତିର ଫାଉଣ୍ଡେସନ। ଇଏ ଦେଖନ୍ତୁ ମୂରତି। ଏଇଟା କୋଉ ମୂରତି ଆପଣମାନେ ଯଦି ଜାଣିଛନ୍ତି କମେଣ୍ଟ ବକ୍ସରେ ନିଶ୍ଚିନ୍ତ କୁହନ୍ତୁ। ଏ ମୂର୍ତ୍ତି ନା କ'ଣ? ଆଉ ଆଙ୍କ ଦେହରେ ଯେଉଁ ଏମିତି ସବୁ ସର୍ପ ଅଛନ୍ତି, କ'ଣ ପାଇଁ ଅଛନ୍ତି? ଆଉ ଇଏ କିଏ? ଆପଣମାନେ ଭଲସେ ଦେଖନ୍ତୁ ଆଉ କମେଣ୍ଟ ବକ୍ସରେ ଜଣେଇବେ ନିଶ୍ଚିନ୍ତ, କାହିଁକିନା ଆମେ ସସ୍ପେନ୍ସ ରଖିଛୁ। ଆଉ ଦେଖନ୍ତୁ ତଳଟା କୋଉ ଭଳିଆ ଡିଜାଇନ କରାହେଇଛନ୍ତି। ଆଉ ଯିବା, ଦେଖିଲି ତ ଯିବା ଏବେ। ଆଉ ଏଠିକି ଆସିଛି ଗୋଟେ ମାଙ୍କ ମନ୍ଦିର। ଏଠି ଆପଣଙ୍କୁ ଗୋଟେ ବଢ଼ିଆ ଜିନିଷ ଦୁଇଟା ଦେଖିବୁ, ଆପଣ ଦେଖିବେ। ଗାଡ଼ି ରଖିଲୁ ଆମେ। ଦେଖନ୍ତୁ ଛିଡ଼ା ହେଇନ୍ତି ସୁରେଶ କହୁଛନ୍ତି ଦେଖ ଦେଖ ଦେଖ। ସେ କ'ଣ ଦେଖ? ସେ ଇଏ କୋଉ ପକ୍ଷୀ ମୁଁ ତ ଜାଣିପାରୁନି, ଆଉ ମୁଁ ବି ଜାଣିନି। ଆପଣ ଯଦି ଜାଣିଛନ୍ତି ତାହେଲେ ଟିକେ ଆମକୁ ଜଣେଇବେ। ଆଉ ଦେଖନ୍ତୁ ସେ ପାଖରେ ଗୋଟେ ଧଳାଟା
ମାଛ ଗୋଟେ। मछली जल की रानी है, जीवन उसका पानी है, हाथ लगाओगे डर जाएगी, बाहर निकाल के तो मर जाएगी। ବିଶବୁ ତା ପାଖକୁ ଯାଇଛନ୍ତି, ପାଖରୁ ଭିଡ଼ିଓ କରୁଛନ୍ତି, ଆପଣମାନଙ୍କୁ କ୍ଲିୟର ଦେଖାଯିବ, ଆପଣ ଠିକ୍ ସେ ଦେଖିପାରିବେ ସେଇଟା କେଉଁ ପକ୍ଷୀ। ଆଉ ଯେଉଁ ଦଳ ଦଳ ପାଣିରେ ପଡ଼ିଛି ଗୋଟେ ଆମର ଗୋଟେ ମ୍ୟାଡ଼ାମ୍ ପକାଉଛନ୍ତି, ଖଇ ପକାଉଛନ୍ତି, ମାଛମାନେ ଆସି ଖାଇବେ। ଦେଖନ୍ତୁ ସେଠି ବଡ଼ ମାଛ, ଏମାନେ ଖାଉଛନ୍ତି ମାଛ ଏଠି। ଇଏ ପହଞ୍ଚିଗଲୁ ଆମେ ଏବେ ପୁରୀ ବଡ଼ଦାଣ୍ଡ। ଯେମିତି କହନ୍ତି ବଡ଼ଦାଣ୍ଡ ଧୂଳି ନ ହେଲା ନାଇଁ ରେ, ସେମିତି ବଡ଼ଦାଣ୍ଡରେ ଏମିତି କିଛି ମାନେ ଜିନିଷ ନିଜର ରହିଛି, ତମେ ସେଠିକି ଯିବ ମୋତେ ତମର ଅନୁଭବ ବଦଳିଯିବ। ତମେ ଏମିତି ଭାବିବ ମୁଁ ଏ ଜାଗାକୁ ଆସିକି ନିଜକୁ ଧନ୍ୟ କରିନେଲି। ଜଗନ୍ନାଥ ଧାମ ଏମିତି ଗୋଟେ ଧାମ, ଯିଏ ବି ଆସେ ସିଏ ଧନ୍ୟ ହେଇଯାଏ। ଯେତେବେଳେ ବି ପୁରୀ ଯିବେ ଆଉ ଲୋକ କହନ୍ତି ମହାପ୍ରସାଦ ନିଶ୍ଚିନ୍ତ ଖାଇକି ଆସିବେ, କାହିଁକିନା ମହାପ୍ରସାଦରେ ସେମିତି କିଛି ଅଛି ଯେ ମହାପ୍ରସାଦ ଖାଇଲେ ସବୁ ପାପରୁ ମୁକ୍ତି ପାଆନ୍ତି। ବଡ଼ ଲୋକ କହିଥାନ୍ତି, ଆମେ ତ ଜାଣିନୁ, ଆମେ ଆସିଛୁ। ଆଉ ଏବେ ତ ମନ୍ଦିର ପାଖାପାଖି ହବ କି ମନ୍ଦିର ଦେଖାହେଉଛି, ଆପଣ ଦେଖନ୍ତୁ ଭଲସେ। ମନ୍ଦିର ଦେଖିକି ମୁଁ ଏତେ ଏକ୍ସାଇଟେଡ଼ ଯେ ମୋତେ ମୋ ରୁମ ଟାଙ୍କୁଳି ଯାଉଛି। ମନ୍ଦିର ଦେଖିଲେ ଏମିତି ଲାଗୁଛି ଯେମିତି ମୁଁ ସବୁ କିଛି ପାଇଗଲି, ଆଉ ମୋ ଆଖି ପୁଣ୍ୟ ହେଇଗଲା, ଧନ୍ୟ ହେଇଗଲା। ଜୟ ଜଗନ୍ନାଥ। ଜଗନ୍ନାଥ ଦେଖିବା ପାଇଁ ମନ ଖାଲି ବ୍ୟାକୁଳ ହେଉଛି। ଆଉ ଗାଡ଼ି ତ ଚାଲିଛି, ଆଉ କ'ଣ କରିବା, ଜାମ୍ ତ ହେଇଛି, ଯାଇ ହେଉନି। ହେଉଛି ବାଇକ୍ ଷ୍ଟାଣ୍ଡ, ଏଇଠି ଆମେ ବାଇକ୍ ରଖିଥିଲୁ, ବାଇକ୍ ରଖି ମୋବାଇଲ୍ ଫୋବାଇଲ୍ ବି ରଖିଥିଲୁ ଏଇଠି। ଆଉ ଆପଣଙ୍କୁ ଦେଖାଉଛି, ଆଉ ଟିକେ ପୁରୀ ଫ୍ରଣ୍ଟରୁ ଦେଖେଇବୁ, ଆପଣ ଦେଖିବେ। ଆଉ ପୁରୀ ଭିତରକୁ ଯିବେ ଆପଣ ପୁରା ଝାଳରେ ଗାଧେଇ ପଡ଼ିବେ। ଆମେ ଯାଇକି ଆସିଲୁ, ଏବେ ବାଇକ୍ ଫେରିକି ଯାଉଛୁ। ଆଉ ଇଏ ହେଉଛି ପୁରୀ ସାମ୍ନାଟା, ଫ୍ରଣ୍ଟଟା, ଇଏ ହେଉଛି ଗରୁଡ଼ ସ୍ତମ୍ଭ। ଯେତେବେଳେ ବି ମନ୍ଦିର ଭିତରକୁ ଯିବେ ଗରୁଡ଼ ସ୍ତମ୍ଭକୁ ନିଶ୍ଚିନ୍ତ ଆପଣ मतलब निज सीने से लगा के आने का, सीने से लगा के आएंगे तो आपको ऐसा महसूस होगा कि मैंने जगन्नाथ को गले लगाया। जय जगन्नाथ। हाय ସାଙ୍ଗମାନେ, ଦେଖନ୍ତୁ ବର୍ତ୍ତମାନ ଆମେ ସମୁଦ୍ର କୂଳରେ ପହଞ୍ଚି ଗଲୁ। ଆସନ୍ତୁ ଦେଖିବେ ସମୁଦ୍ର କୂଳେ କି ମଜା, ଟିକେ ଗାଧେଇବା, ଟିକେ ମସ୍ତି କରିବା, ଟିକେ ଫନି କରିବା। ଆଉ ଆପଣମାନେ ଦେଖିବେ, ଭିଡ଼ିଓ କାଟିବେନି ବିଲକୁଲ, ଭିଡ଼ିଓ ଏଣ୍ଟରଟେନମେଣ୍ଟ କରିବା। ଭିଡ଼ିଓ କାଟିଲେ ତମ ଗର୍ଲଫ୍ରେଣ୍ଡରେ ଆଣ, ଭିଡ଼ିଓ କାଟିବନି, ଭିଡ଼ିଓ ଦେଖିବ, ଲାଇକ୍ କର, ସବସ୍କ୍ରାଇବ କରିବ, ନହେଲେ ଆଣ ପିଟେଇବିନି। ଆମେ ଏବେ ସମୁଦ୍ର କୂଳରେ ପହଞ୍ଚି ଗଲୁ। ଆପଣ ଦେଖନ୍ତୁ ସମୁଦ୍ରରେ ସବୁ ଗାଧଉଛନ୍ତି ପୁରା ବୁଡ଼ିକି, ଆଉ ଖାଲି ତ ପୁରା ଦେଖିକି ଭଲସେ ଦେଖନ୍ତୁ। ଆମେ ଦେଖିକି ପାଖକୁ ଯାଇକି ଦେଖୁଛୁ ଆପଣଙ୍କୁ, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ଆଉ ପ୍ରାର୍ଥନା କଲୁ ଜଗନ୍ନାଥଙ୍କୁ, ଆମେ ଆପଣଙ୍କ ପାଇଁ ପ୍ରାର୍ଥନା କରୁଛୁ। ଆପଣମାନେ ଆମ ଭିଡ଼ିଓ ଦେଖନ୍ତୁ, ଆମକୁ ଟିକେ ଉପରକୁ ଉଠାନ୍ତୁ, ସପୋର୍ଟ କରନ୍ତୁ, ଆଉ ଭଲସେ ରୁହନ୍ତୁ। ସୁରଭ କ'ଣ ଗୋଟେ ଦେଖିକି ଖାଲି ଧନ ପୁରା ଉଚ୍ଛନ୍ନ, କ'ଣ କଲା, ଓଟ ଦେଖି ଓଟରେ ବସିବାକୁ ମନ କଲାଣି। ଓଟ ପାଖକୁ ଆସ୍ତେ ଆସ୍ତେ ଯାଉଛନ୍ତି। ଡର ଲାଗୁଛି ବୋଧେ? ଆଉ ଘୋଡ଼ରେ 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 ବସିବ? ଘୋଡ଼ରେ ବସିବନି, ଘୋଡ଼ରେ କିଏ ବସିବ? ମାଇ ଘୋଡ଼ାଟା ତୋର ଅଣ୍ଡ୍ରା ଘୋଡ଼ରେ ବସିବ? ହଁ, ଅଣ୍ଡ୍ରା ଘୋଡ଼ା, ଆମେ ଅଣ୍ଡ୍ରା ଘୋଡ଼ା ବସିବୁ। ହଉ ଚାଲ ସମୁଦ୍ର କୂଳରେ ଟିକେ ବସିବା, ଟିକେ ଖସିବା, ବସିବା, ଟିକେ ହସିବା, ଟିକେ ଖସିବା, ବୁଲିବା। ଆଉ ସମୁଦ୍ର ପାଣିରେ ଏମିତି କିଛି ତଥ୍ୟ ଅଛି, ଆପଣମାନେ ଗାଡ଼ି ଫାଡ଼ି ପଡ଼ି ଯାଉଛନ୍ତି, ଛିଣ୍ଡି ଯାଉଛି, ଶୁଖୁନି, ଆପଣ ଆସି ସମୁଦ୍ରରେ ଗାଧାନ୍ତୁ। ଗ୍ୟାରେଣ୍ଟି ଦେଇକି ମୁଁ କହିବି, ସିଏ ପୁରା ଦେହରୁ ମରିଯିବ, ଆପଣ ଖୋଜିଲେ ବି ପାଇବେନି ସେ ଜିନିଷ। ଆଉ ପୁରୀ ଆସିଲେ ଆପଣ ନିଶ୍ଚିତ ସମୁଦ୍ର କୂଳକୁ ଆସିବେ, ଗାଧେଇବେ ନିଶ୍ଚିନ୍ତ। ଆଉ ସମୁଦ୍ର ସବୁଠୁ ବଢ଼ିଆ ପ୍ଲେସ୍। ଲୋକଙ୍କୁ ଦେଖିଲେ ଆପଣ ଯିବାକୁ ଇଚ୍ଛା ହେବନି। ଏମିତି ଯେତେ ଖରା ହେଲେ ବି ଖରା ଆପଣଙ୍କୁ କାଟିବନି, କାହିଁକିନା ସବୁବେଳେ ପାଣିର ପବନଟା ତମ ଦେହରେ ବାଜେ। ସବୁଠୁ ବ୍ୟୁଟିଫୁଲ୍ ପ୍ଲେସ୍ ହେଉଛି ସମୁଦ୍ର କୂଳ। ଆଉ ଆପଣମାନେ ଯେତେବେଳେ ବି ଆସିବେ ସନ୍ଧ୍ୟାବେଳ ଟାଇମ୍ରେ ଆସିବେ, ଆଉ ଫଟୋ ଉଠେ, ଲୁକିଂ ସୋ ଭେରି ବ୍ୟୁଟିଫୁଲ୍ ଫଟୋ। ହାୟ ରେ ମୁଲ୍କି ହସ ମାତାଲା ମାତାଲା। ଦେଖନ୍ତୁ ସମୁଦ୍ର କୂଳେ କେମିତି ବୁଲାବୁଲି ହେଉଛି। ଏବେ ଆମେ ଯାଉଛୁ ଗାଧେଇବାକୁ। ହଉ ଭାଇମାନେ, ଆମେ ଏବେ ଯିବୁ। ବହୁତ ବୁଲାବୁଲି ହେଲା, ଟାଇମ୍ ବି ମୋ ପାଖରେ ନାହିଁ ଆଉ
ଯାଉଛୁ ଆଉ ଗୋଟେ ଜାଗାକୁ ଯିବୁ, ଆପଣମାନଙ୍କୁ ବି ଦେଖେଇବୁ। ବାଟରେ ଯେତେ ଭଲ ଭଲ ଜାଗା ପଡ଼ିବ ଆମେ ବୁଲି ବୁଲି ଯିବୁ, ଆପଣମାନଙ୍କୁ ବି ଦେଖେଇବୁ। ଆପଣ ଦେଖନ୍ତୁ, କେତେବେଳେ ବି ଆସନ୍ତୁ, ଆଉ ପ୍ଲେସ୍ ଦେଖନ୍ତୁ, ମଜା ଲାଗିବ ଆପଣଙ୍କୁ। ଓକେ, ଆଉ ଆମେ ଏବେ ବାହାରିବୁ, ଆସୁଥିବେ ନିଶ୍ଚିନ୍ତ, ଆମ ଭିଡ଼ିଓ ଦେଖୁଥିବେ ନିଶ୍ଚିନ୍ତ। ପୁରୀରେ ଗାଧୋଇଥାନ୍ତୁ, ଗାଧୋଇ ପାରିଲୁନୁ କାହିଁକିନା 2 ଜଣ ଆସିଛୁ, 3 ଜଣ ଆସିଥିଲେ ପ୍ୟାଣ୍ଟ ସାର୍ଟ ମୋବାଇଲ ରଖିକି 2 ଜଣ ଗାଧିଥାନ୍ତେ। ତାପରେ ଆସି 2 ଜଣ ଗାଧୋଇଲେ ଆଉ ଜଣେ ପସନ୍ଦ ଆଉ ଜଣେ ଗାଧିଥାନ୍ତା, ଏମିତି କିଛି ହେଇଥାନ୍ତା। ଆଉ ଆମେ ତ 2 ଜଣ ଆସିଛୁ, ଆଉ ଥୋଇକି ଯଦି ଗାଧୋଇବୁ କି ଯଦି ମୋବାଇଲଟା ଆମର ମାରିକି ନେଇଯିବ, ଗଲା ଆମେ ପୁରା ହଇରାଣ। ଆଉ ଜାଣିଥିବେ ତ, ମୋବାଇଲ ହଜିଲେ ତ ଜୀବନ ଗଲା। ଆଉ ମୋବାଇଲ ବିନା ତ କିଛି ନୁହଁ, ସେଥିପାଇଁ ଆମେ ଗାଧେଇବୁନୁ। ଆଗକୁ ଯାଉଛୁ, ଆଗରେ ଯଦି କୋଉଠି ସୁବିଧା ହବ ଆମେ ଗାଧେଇବୁ। ଆପଣମାନେ ଦେଖନ୍ତୁ, ବାଟରେ ପାଣି ଫାଣି ଟିକେ ପିଇବୁ, ଆଉ ଟିକେ ରେଷ୍ଟ କରିବୁ। ତାପରେ ବାଘ ଆମର ଦୌଡ଼ିବ, ବାଘ ବି ହାଲିଆ ହେଇଗଲାଣି ଟିକେ, ଆଉ ବାଘର ମୁଣ୍ଡ ଗରମ ହେଇଗଲାଣି, ବାଘକୁ ଟିକେ ରେଷ୍ଟ ଦିଆଯାଉଛି। ରେଷ୍ଟ ଦେଲା ପରେ ଆମେ ପୁଣି ବାଘ ଉପରେ ବସିବୁ, ଚାଲିବୁ। ଆଉ ବାଟରେ ଗୋଟେ ଭଲ ଜାଗା ଅଛି, ଆପଣମାନଙ୍କୁ ବି ଦେଖେଇବୁ, ଆପଣମାନେ ଦେଖନ୍ତୁ। ଆଉ ଦେଖ ସାଙ୍ଗମାନେ, ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯାଉଛି, ସେଥିପାଇଁ ଆମେ ପାର୍ଟ 1 ପାର୍ଟ 2 କରିଦେଉଛୁ। ଆଉ ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ, ଆଉ ପାର୍ଟ 1 ଦେଖନ୍ତୁ, ମଜା ନିଅନ୍ତୁ। ପାର୍ଟ 2ଟା ଦେଖିବା ପାଇଁ ଭୁଲିବେ ନାହିଁ ସାଙ୍ଗମାନେ। ଓକେ।